ଜାତୀୟ ଖାଦ୍ୟ ଟେକ୍ନୋଲୋଜି ଉଦ୍ୟୋଗ ଏବଂ ପରିଚାଳନା ପ୍ରତିଷ୍ଠାନ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଶିଳ୍ପ ମନ୍ତ୍ରଣାଳୟ ଭାରତ ସରକାରଙ୍କ ଅଧୀନରେ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ପରିଚାଳନା କ୍ଷେତ୍ରରେ କାର୍ଯ୍ୟ କରିବା ସହ ଅନୁସନ୍ଧାନ ଏବଂ ଶିକ୍ଷା କେନ୍ଦ୍ର ପୁଣି କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଗୁଡ଼ିକୁ ସାହାଯ୍ୟ କରିବା ପାଇଁ ଶିକ୍ଷା ଏବଂ ଅନୁସନ୍ଧାନ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ କାର୍ଯ୍ୟ କରୁଛନ୍ତି। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟ ସମ୍ପ୍ରତି ଭାରତ ସରକାର ପ୍ରଧାନମନ୍ତ୍ରୀ ମାଇକ୍ରୋ ଫୁଡ୍ ଏଣ୍ଟରପ୍ରାଇଜେସ୍ ଅପଗ୍ରେଡେସନ ସ୍କିମ୍ PMFME ଆରମ୍ଭ କରିଛନ୍ତି। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟର ଉଦ୍ୟମ ଏହା ଯେ ଉଦ୍ୟୋଗୀମାନଙ୍କୁ ସାହାଯ୍ୟ ବିଭିନ୍ନ ସ୍କିମ୍ ସମୂହ ସମ୍ବନ୍ଧରେ ସହାୟତା ପ୍ରଦାନ କରିବା। ଭାରତୀୟ ଖାଦ୍ୟ ଫସଲ ଏବଂ ଶସ୍ୟ ଉପରେ ମୁଖ୍ୟତଃ ନିର୍ଭରଶୀଳ ଅଟେ। ଅଧିକାଂଶ ଘରେ ଭାତ ଓ ଡାଲି ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି କାରଣ ଏହା ପୃଷ୍ଟିସାରରେ ପରିପୂର୍ଣ୍ଣ ଏବଂ ଡାଲି ହେଉଛି ପ୍ରତ୍ୟେକଙ୍କ ପାଇଁ ବହୁତ ପ୍ରମୁଖ। ଜଣେ ଆମିଷ ପ୍ରିୟ ଥାଉ ବା ନିରାମିଷ ଡାଲି ସମସ୍ତଙ୍କ ପାଇଁ ବହୁତ ଆନନ୍ଦଦାୟକ ଖାଦ୍ୟ ପଦାର୍ଥ ଅଟେ। ଭାରତରେ ପ୍ରସିଦ୍ଧ ଖାଦ୍ୟମାନଙ୍କ ମଧ୍ୟରୁ ଡାଲି ଅନ୍ୟତମ। ଡାଲି ବିଷୟରେ ସବୁଠୁ ଭଲ ବିଷୟ ଏହା ଯେ ଏହା ଫୁଟିବା ପରେ ମଧ୍ୟ ଏହାର ପ୍ରୋଟିନ୍ ଏବଂ ସ୍ୱାସ୍ଥ୍ୟ ପ୍ରଦାନକାରୀ ତତ୍ତ୍ୱକୁ ହରାଏ ନାହିଁ। ଡାଲି ଚକି ବ୍ୟବସାୟ ହେଉଛି ଏକ ବହୁତ ଲାଭଜନକ ବ୍ୟବସାୟ। ଯଦି ଆପଣ ଏକ ଡାଲି ମିଲ୍ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି ତେବେ ଆମେ ଆଜି ଆପଣଙ୍କୁ ଏହି ବ୍ୟବସାୟ ବିଷୟରେ ପ୍ରତ୍ୟେକ ବିବରଣୀ ଦେବାକୁ ଯାଉଛୁ। ପ୍ରଥମେ ଆମେ କଞ୍ଚାମାଲ ବିଷୟରେ ଜାଣିବା। ର ମଟେରିଆଲ। ଏହି ବ୍ୟବସାୟ ଆରମ୍ଭ ପାଇଁ ଚିକ୍ ପିସ୍ ଭଳିଆ କଞ୍ଚା ପଦାର୍ଥ ଆପଣ ଆବଶ୍ୟକ କରିବେ। ପ୍ରୋସେସ। ଚଣା ଡାଲି ତିଆରି କରିବାର ବ୍ୟବସାୟ ପ୍ରକ୍ରିୟା ବିଷୟରେ ଆସନ୍ତୁ ଜାଣିବା। ଆପଣଙ୍କୁ ପ୍ରଥମେ ବଜାରରୁ କଞ୍ଚା ଚିକ୍ ପିସ୍ ବା ଚଣା କିଣି ତାକୁ ୱେର୍ ହାଉସ୍ରେ ରଖିବାକୁ ହେବ ଯେଉଁଠୁ ଅନଲୋଡ଼ିଂ ବିନ୍ରେ ଉତ୍ପାଦନର ଆବଶ୍ୟକତା ଅନୁସାରେ ଅନଲୋଡ୍ କରାଯାଇଥାଏ। ଏହାପରେ ଏସ୍କାଲେଟର ସାହାଯ୍ୟରେ ତାକୁ ଷ୍ଟୋରେଜ୍ ଟ୍ୟାଙ୍କରେ ସଂରକ୍ଷିତ କରାଯାଏ। ସଂରକ୍ଷିତ କରିବା ପରେ କନଭେୟର ଚଣାକୁ ତ୍ୱଚା ପୃଥକକାରୀ କମ୍ପନ କରୁଥିବା ଯନ୍ତ୍ରକୁ ନେଇଯାଏ ଯେଉଁଠାରେ ଧୂଳି କୁଟା ଏବଂ ବାଲି ବାହାର କରାଯାଇଥାଏ। ତାପରେ ଡିଷ୍ଟୋନର ଯନ୍ତ୍ର ଚଣାରୁ ଗୋଡ଼ି ଅଲଗା କରିଦେଇଥାଏ। ତାପରେ ଚଣାକୁ ସୋକିଂ ଟ୍ୟାଙ୍କରେ 8 ରୁ 10 ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ରଖାଯାଏ। ଏହାପରେ ଏକ ଶୁଖାଯାଉଥିବା ଯନ୍ତ୍ର ସାହାଯ୍ୟରେ ଚଣାକୁ ଶୁଖାଯାଏ। ଏହି ପ୍ରକ୍ରିୟା ସାହାଯ୍ୟରେ ସହଜରେ ହସ୍କୁ ଚଣାରୁ ପୃଥକ କରାଯାଇଥାଏ। ତାପରେ ଡିହସକିଂ ସାହାଯ୍ୟରେ ଚଣାରୁ ହସ୍କୁ ଅଲଗା କରାଯାଏ। ବର୍ତ୍ତମାନ ଏକ ଶ୍ରେଣୀଭୁକ୍ତ ବିଚ୍ଛିନ୍ନକାରୀ ଯନ୍ତ୍ର ଦ୍ୱାରା ହସ୍କ ଏବଂ ଅନ୍ୟାନ୍ୟ ଅଶୁଦ୍ଧ କଣିକାମାନ ଚଣାରୁ ପୃଥକ କରାଯାଏ। ଚୋପା ଶୁଖିଲା ପତ୍ର ବାଲି କଣିକା ଏବଂ ଅନ୍ୟାନ୍ୟ ହାଲୁକା ଶସ୍ୟକୁ ଏହି ଡାଲିରୁ ବାହାର କରି ସଠିକ୍ ଭାବରେ ସଫା କରାଯାଏ। ସଫା କରିବା ପରେ ଚୋପା ରହିତ ଚଣାକୁ ଏକ ମସୁର ବିଭାଜନକାରୀ ଯନ୍ତ୍ରରେ ପୁରାଇ ଦିଆଯାଏ ଏବଂ ଏହି ମେସିନ୍ ଚଣାକୁ 2 ଭାଗରେ ଭାଙ୍ଗିଥାଏ। ତାପରେ ଏକ ଡାଲି ଚିହ୍ନଟକାରୀ ମେସିନ୍ ସାହାଯ୍ୟରେ ଭଲ ଏବଂ ଭଙ୍ଗା ଡାଲି ଅଲଗା କରିଦିଆଯାଏ ଯାହାପରେ ଡାଲିର ରଙ୍ଗ ଅନୁଯାୟୀ ରଙ୍ଗ ସର୍ଟିନ୍ ମେସିନ୍ରେ ଡାଲିକୁ ପୁରାଇ ଦିଆଯାଏ। ବର୍ତ୍ତମାନ ଏହି ପୁରା ଯାଇଥିବା ଡାଲି ଗୁଡ଼ିକର ରଙ୍ଗ ଅନୁଯାୟୀ ପୃଥକ ଭାବରେ ପ୍ୟାକ୍ ହୋଇ ବଜାରରେ ବିକ୍ରି ହୁଏ। ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ। ଏକ ଅର୍ଦ୍ଧ ସ୍ୱୟଂଚାଳିତ କାରଖାନା ଦ୍ୱାରା ଏହି ବ୍ୟବସାୟକୁ ଆରମ୍ଭ କରିବାକୁ ହେଲେ ଆପଣଙ୍କୁ ପ୍ରାୟ 3500 ବର୍ଗଫୁଟର ଏକ କ୍ଷେତ୍ର ଆବଶ୍ୟକ ହେବ। ପ୍ଲାଣ୍ଟ ଏବଂ ମେସିନ୍। ଏକ ଅର୍ଦ୍ଧ ସ୍ୱୟଂଚାଳିତ ଚଣା ଡାଲି କାରଖାନା ଦ୍ୱାରା ଏହି ବ୍ୟବସାୟକୁ ଆରମ୍ଭ କରିବାକୁ ହେଲେ ପ୍ରାୟ 12 ଲକ୍ଷ ପ୍ଲସ୍ GST ଖର୍ଚ୍ଚ ହେବ। ଅନ୍ୟପକ୍ଷରେ 100 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ସ୍ୱୟଂଚାଳିତ କାରଖାନା ପାଇଁ ପ୍ରାୟ 3 କୋଟି ପ୍ଲସ୍ GST ଖର୍ଚ୍ଚ ହେବ ଯାହା ସହିତ ଆପଣଙ୍କୁ କାରଖାନାର ମୂଳ ଢାଞ୍ଚା ବିବିଧ ସମ୍ପତ୍ତି ଏବଂ ଉପକରଣର ମଧ୍ୟ ଆବଶ୍ୟକ ହେବ। ମିସଲେନିୟସ୍ ଏସେଟ୍ସ। ଯେବେ ଆମେ ଅତିରିକ୍ତ ସମ୍ପତ୍ତି ବିଷୟରେ କଥାବାର୍ତ୍ତା କରୁ ତେବେ ଯେଉଁ ଅତିରିକ୍ତ ସମ୍ପତ୍ତି ଯାହା ଆପଣଙ୍କୁ ଏହି ବ୍ୟବସାୟ ଆରମ୍ଭ କରିବା ସମୟରେ ଆବଶ୍ୟକ ହେବ ତାହା ହେଉଛି ବୈଦ୍ୟୁତିକ ସଂସ୍ଥାପନା ପାୱାର ପ୍ୟାନେଲ ବିଦ୍ୟୁତର ଷ୍ଟାଣ୍ଡ ବାଇ ବ୍ୟବସ୍ଥା ଭାବରେ ଡିଜି ସେଟ୍ ଏବଂ ଅଫିସ୍ ପାଇଁ ପିକ୍ଚର୍ସ ପୁଣି ଆସବାବପତ୍ର ଇତ୍ୟାଦି। ଇଲେକ୍ଟ୍ରିସିଟି। ଏକ ଅର୍ଦ୍ଧ ସ୍ୱୟଂଚାଳିତ ବିଦ୍ୟୁତ୍ କାରଖାନା ପାଇଁ 35 କିଲୋୱାଟ୍ ବିଦ୍ୟୁତ୍ ଲୋଡ୍ ଆପଣ ଆବଶ୍ୟକ କରିବେ। ମେନ୍ ପାୱାର। 7 ରୁ 8 ମାନବ ସମ୍ବଳ ଜରିଆରେ ଆପଣ ଏହି ବ୍ୟବସାୟ ଆରମ୍ଭ କରିପାରିବେ ଯେଉଁଥିରେ ଅପରେଟର କୁଶଳୀ ତଥା ଅକୁଶଳୀ ଶ୍ରମିକ ଓ ବ୍ୟବସ୍ଥାପକ ବିକ୍ରୟ ପରିଚାଳକ ଇତ୍ୟାଦି ଅନ୍ତର୍ଭୁକ୍ତ ଅଟନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ବ୍ୟବସାୟର ବିନିଯୋଗ ଏବଂ ଲାଭଦାୟକତା ବିଷୟରେ। ଏକ୍ସପେକ୍ଟେଡ୍ ମନ୍ଥଲି ଟର୍ନ ଓଭର। ଯଦି ଆପଣ 100% କ୍ଷମତା ସହିତ 8 ଘଣ୍ଟାର ସିଫ୍ଟ କାର୍ଯ୍ୟ କରୁଛନ୍ତି ତେବେ ଆପଣ ମାସକୁ ପାଖାପାଖି 4.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରୟ କରିପାରିବେ। ଏକ୍ସପେକ୍ଟେଡ୍ ମନ୍ଥଲି ପ୍ରଫିଟ୍। ମାସିକ ଲାଭ ବିଷୟରେ କହିବାକୁ ଗଲେ କାରଖାନା ପାଇଁ ହେଉଥିବା ଖର୍ଚ୍ଚ ଆଡ୍
एडमिन खर्च एवं व्यावसायिक खर्च इत्यादि को छाड़ी आपण मासकु 70 रु 80 हजार टंका आय करि पारिबे। उपरोक्त आकलन आपणक व्यवसायर आकार प्रकार एवं निवेश अनुसार कम बेसी मध्य होई पारे। एही व्यवसाय आरंभ करिबा पई आपणकु कि लाइसेंस र आवश्यक हेबो। सेगुडी हैला जीएसटी, उद्यम, एफएसएसआई, ट्रेडमार्क पंजीकरण। अंडर पीएमएफएमई स्कीम माइक्रो फूड प्रक्रियाकरण उद्योग गुड़िक सेमानंकर उद्योग को प्रोत्साहित करने को योजना करुछन। सेमाने उद्योग को बढ़ाइबा को योजना करिबा द्वारा प्रकल्प रे विनियोग होइतिबा पुंजीर मूल्य रे 35% क्रेडिट लिंक सब्सिडी लाभ करि पारि। उद्योग प्रति सर्वाधिक सब्सिडी 10 लाख टंका पर्यंत होई पारे। हिताधिकारी अवदान सर्वनिम्न 10% एवं अवशिष्ट परिमाण बैंक रु ऋण करिबा द्वारा मिली पारिबो। एही योजना 35% क्रेडिट लिंक अनुदान सह समग्र मूल्य श्रृंखला सहित सहायता प्रदान करे। पुंजी विनियोग पाई एफपीओ, एसएचजीएस उत्पादक समवाय समिति उपलब्ध।